बहुत नहीं कोई नहीं कितने जगह 5 जगह खाई मम्मी जी बाबू टाइम ये जी बाबू जुना को दे दियो हां हां जुना बोल सुविधा पड़ी जाउची ଭଲ ହଉଥିଲା ସେ ସିଆଡେ ସବୁ ଅସୁବିଧା ହେଇଯାଉଛି କଣ କରିବା ପଦା ଲଗାଟା ସବୁ ବର୍ଷ ଅସୁବିଧା ପଦାଲେ ତ ଅଣସୁଧିଆ ବର୍ଷ ହେଇଥିଲା ସେଇ ବା ସେଇ ଖାଇନାହାନ୍ତି ସେଇ ଦିନରୁ କିଛି ଖାଲି ସେଠି ପାଖେ ସେଇଠି ଛୁରୀ ଦେଇଛ ଏ ଛୁରୀଟା ଦେବେ କଣ କରିବା ଆଉ ତାଙ୍କର ଅଣସୁଧିଆ ହେଇଯାଇଥିଲା ସେ ଇଏ ମତେ ମାଗ ମତେ ଖାଆନ୍ତି ବା ସେ ଇଆଡେ ପ୍ରୋଗ୍ରାମ ହେଲା ପୁଣି ତିଆସି ଖାଆନ୍ତି ଆମର ମେଲଣ ବାସି ଆମର ଖାଆନ୍ତି ଆଗରୁ ସେଇ ଦିନ ହିଁ ଖାଉ ହଁ ये जो छुट्टिका मुर्तिका हे जाउची जो मरुदिन गोटा गोटा बो आगुरु टिके उठ करे पदाले मागु मला बो ए कर उठिया ना हां गलानी ताकर बात 13 दिन ना काली खाइबे रबर ओ मेलण सारी के जिवे आ ताकर बस पाली आ